ଚାଷ ଆରମ୍ଭରୁ ଅବ୍ୟବସ୍ଥା, ମିଳୁନାହିଁ ବିହନ, ଯେଉଁଠି ମିଳିଛି ବାହାରୁନି ଗଜା। ବାଲେଶ୍ୱରର ବିଭିନ୍ନ ବ୍ଲକରେ ବିହନ ମିଳୁନଥିବା ଅଭିଯୋଗ। ଜିଲ୍ଲାର ସୋର, ସିମୁଳିଆ, ବାହାନଗା, ଖଇରା ଓ ଔପଦା ବ୍ଲକରେ ହେକ୍ଟର ପିଛା 50 କେଜି ବିହନ ଅନୁପାତରେ ପାଖାପାଖି 50,000 କ୍ୱିଣ୍ଟାଲ ବିହନ ଆବଶ୍ୟକ। ହେଲେ ଆବଶ୍ୟକ ପରିମାଣରେ ବିହନ ନ ପାଇ 80% ଚାଷୀ ବାହାରୁ ବିହନ କିଣୁଥିବା ଅଭିଯୋଗ ଆଣିଛନ୍ତି। କୃଷି କେନ୍ଦ୍ରରୁ ସରକାରୀ ବିହନ ନ ମିଳିବାରୁ ଚଢ଼ା ଦରରେ ବ୍ୟବସାୟୀଙ୍କ ନିକଟରୁ କିଣୁଛନ୍ତି ବିହନ। ସେଥିରେ କିଛି ଗଜା ହେଉଥିବା ବେଳେ ଆଉ କିଛି ନଷ୍ଟ ହୋଇଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି, ଚାଷୀମାନେ ଚାହୁଁଥିବା ହାଇବ୍ରିଡ୍ ବିହନ ସରକାରଙ୍କ ପାଖରେ ନାହିଁ। ଆବଶ୍ୟକ ମୁତାବକ ବିହନ ମହଜୁଦ ରହିଥିବା କହିଛନ୍ତି କୃଷି ଅଧିକାରୀ। ଚାଷ କରିଲା ପରେ ବିହନ ବର୍ତ୍ତମାନ ଉଠିଣିକା କୃଷି ଅଫିସର ବିହନ କୌଣସି ମତେ ମିଳୁନାହିଁ। ଯଦି ନ ମିଳୁଛି, ଏକର ପାଣି ବି ପଛେଇଛି, ଚାଷର ହଳବଳ ବି ସବୁ ପଛେଇଛି। କୌଣସି ଜିନିଷ କୃଷି ଅଫିସରୁ ବିହନ ନ ମିଳିବା ଦ୍ୱାରା ଚାଷର ବହୁତ ଲେଟ୍। ଏକର ବିହନ ମିଳୁନି, ବଜାରର ଯେଉଁ ବିହନ ମିଳୁଛି ସେ ବିହନ ଅଧିକ ରେଟ୍, ଏପର୍ଯ୍ୟନ୍ତ ବିହନ ଆମେ ପାଇପାରୁନୁ। ଅଫିସେଣ୍ଟ ବିହନ ସେମାନେ ବର୍ତ୍ତମାନ ଦିଆଯାଉଛି ପୁରା, ତା ବ୍ୟତୀତ ଆମର ପ୍ରାଇଭେଟରେ ଯେଉଁଗୁଡ଼ାକ କମ୍ପାନୀମାନେ ବି ସେମାନେ ହାଇବ୍ରିଡ୍ ବିହନ ଗୁଡ଼ାକ ବି ପ୍ରାଇଭେଟ ଡିଲରଙ୍କ ଜରିଆରେ ସେମାନେ ବି ବିକ୍ରିପଟା କରୁଛନ୍ତି। ସେ ଆମ ଦୃଷ୍ଟିକୁ ଆସିନି, ଯଦି ଆସିଲା ଆମେ ତାପରେ ବିହନ ନିଗମ ସଂସ୍ଥା ଯେ ମୁଖ୍ୟ ଅଧିକାରୀ ତାକୁ ଜଣାଇ ତାର ପ୍ରତିକାର କରୁଛୁ। ନୂଆପଡ଼ା ସିନାପାଲିରେ ମଧ୍ୟ ସମାନ ଅବସ୍ଥା। ଚାଷୀ ଧାନ ବୁଣିବାର 20 ଦିନ ପରେ ବି ଗଜା ହେଉନଥିବାରୁ ଚିନ୍ତାରେ ଚାଷୀ। ପାରମ୍ପରିକ ବିହନକୁ ଛାଡ଼ି ଭଲ ଅମଳ ଆଶାରେ ସ୍ୱର୍ଣ୍ଣ ବିଣା ନାମକ ସରକାରୀ ବିହନ ଆଣିଥିଲେ। ହେଲେ ଏବେ ସୁଦ୍ଧା ଗଜା ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଗକୁ ବର୍ଷା ଅଛି, ଠିକ୍ ସମୟରେ ଯଦି ପୁଣି ଧାନ ନ ବୁଣିଲେ ଚାଷ କାମ ବିଳମ୍ବ ହେବ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ଅନୁଧ୍ୟାନ କରାଯିବ। ମୁଁ ସଚିତା ଆନନ୍ଦ ମେହେର ଲଗୁନ ଧାନ ଆଣିଥିଲି ଆଜ୍ଞା, 18 ପକେଟ ସ୍ୱର୍ଣ୍ଣା ଧାନ ଆଣିଥିଲି। ସେ ସ୍ୱର୍ଣ୍ଣା ଧାନ ବୁଣିଲି ଆଜ୍ଞା, 15-16 ଦିନ ଉପରେ ହେଇଗଲା, ଦେଖିଲି ଯେ ଗଜା ନିଅ କରିଲା ନା। ତାପରେ କୋଡ଼ି କୋଡ଼ା ଦେଖିଲି, ବେଲ୍ ଅଏଁରେ ଯାଇଛେ କାଁ ବୋଲିକରି, ଯେ ଯେନ୍ତା ଧାନକେ ହେନ୍ତା ରହିଯାଇଛି। ଏନ୍ତା ଧାନ ଯଦି ସବୁ ବର୍ଷ, ଗତ ବର୍ଷ ବି ଏମିତି ହେଲା ଆଜ୍ଞା, ପୁରା ବୁଡ଼ିଗଲୁ। ଏ ବର୍ଷ ବି ଏମିତି, ଯେ ଏମିତି ଧାନ ଆସୁଥିବ ବୋଲି କିଷାନ କେନ୍ଦ୍ର ମେରୁଦଣ୍ଡ ଭାଙ୍ଗିଯିବା କିନି ଆଜ୍ଞା। ଗଣ୍ଡା ବାହାରି ସଚିତାନନ୍ଦ ମେହେର ଧାନ ଆଣିଥିଲି, ଆରୁ ଧାନ ବୁଣିଲି ମୁଇଁ, 3 ପକେଟ ଧାନ ଆଣିଥିଲି, ଆରୁ ମୋର ଜମିରେ ଧାନ ନିଆ କରବାର। ଏନ୍ତା ଯଦି ଚାଷୀମାନଙ୍କେ ଯଦି ଏନ୍ତା ଅସୁବିଧାରେ ପକାବେ ବୋଲେ ଆମର ଡବଲ ପଇସା କ୍ଷତି ହେଉଥିବା, ଆରୁ ଆମେ ଗରିବ ଲୋକ ତ ନା, ଆଉ ତଳେ ପଡ଼ିଯିମୁ ବୋଲି ମୁଇଁ ସରକାରକେ ଅନୁରୋଧ କରିଛେଁ ଯେ ଏନ୍ତା ଭୁଲ ନେଇ କରବେ, ଯିଏ ବି କରୁଛନ୍ ହେନ୍ତା ନେଇ କରବେ, ଆରୁ ଆମକେ ସହାୟତା ଦେବେ। କେତେବେଳେ ପ୍ରାକୃତିକ ଦୁର୍ବିପାକ ତ ଆଉ କେତେବେଳେ ସରକାରୀ ଅବ୍ୟବସ୍ଥା, ସବୁ ସମସ୍ୟାରେ ଶିକାର ହେଉଛନ୍ତି ଚାଷୀ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦର୍ଗ ଷ୍ଟଡି।